ନମସ୍କାର। କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଯିବା ମୁଖ୍ୟ ଖବର। ନବନିର୍ମାଣ କୃଷକ ସଂଗଠନ ତରଫରୁ ଏକ ଗଣ ସତ୍ୟାଗ୍ରହର ଆହ୍ୱାନ। ଏଟିଏମ୍ ଲୁଟେରାଙ୍କ ଲୁଟ୍ ଉଦ୍ୟମ ପଣ୍ଡ। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା କଣ୍ଟିଘାଇ ପାଖରେ ଆସନ୍ତା 14 ତାରିଖରେ ଏକ ଗଣ ସତ୍ୟାଗ୍ରହର ଆହ୍ୱାନ ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନ। ଏଥିରେ ଭଣ୍ଡାରୀ ପୋଖରୀରୁ ଚାନ୍ଦବାଲି ପର୍ଯ୍ୟନ୍ତ ଏକ ସ୍ଥାୟୀ କଂକ୍ରିଟ ବନ୍ଧ ନିର୍ମାଣ ଦାବି କରାଯିବ। ଏଥିସହ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବନ୍ୟାରେ କ୍ଷୟ ହୋଇଥିବା ଫସଲ ପାଇଁ ଏକର ପିଛା 15,000 ଟଙ୍କା ଓ ଭାଗ ଚାଷୀମାନଙ୍କ ପାଇଁ 7,500 ଟଙ୍କା ଦେବା ପାଇଁ ମଧ୍ୟ ଦାବି କରିଛନ୍ତି ରାଷ୍ଟ୍ରୀୟ ସଂଯୋଜକ। ଆମ ସମ୍ମିଳନୀ ଏଇଥିପାଇଁ ଯେ ଯେଉଁ ବନ୍ୟାରେ କ୍ଷତିଗ୍ରସ୍ତ ଲୋକମାନେ ହୋଇଛନ୍ତି, ଚାଷୀମାନେ ହୋଇଛନ୍ତି, ବିଶେଷ କରି ଭଦ୍ରକ ଜିଲ୍ଲାର, ତାର ମୂଳ କଥା ହେଉଛି ଯେଉଁଟା ବୈତରଣୀର ବାମ ପାର୍ଶ୍ୱରେ ଯେଉଁ ବନ୍ଧ ଅଛି ଏବଂ ସେ ବନ୍ଧ ପାଖରେ ଯେଉଁ କଣ୍ଟିଘାଇଟା ଅଛି ସେଇଟା ଏଭଳି ଭାବରେ ଅଛି, ଗୋଟେ କୃତ୍ରିମ ଭାବରେ, ଯେଉଁଟାକି 1972ରୁ ପୁରା ବନ୍ୟା ପରମାନେଣ୍ଟ ହେଇକିରି ଆସୁଛି ଭଦ୍ରକରେ। ତେଣୁ ମୂଳ କଥା ହେଉଛି ଆମେ 14 ତାରିଖ ଦିନ ଗୋଟେ ସତ୍ୟାଗ୍ରହ ଆରମ୍ଭ କରିବାକୁ ଯାଉଛୁ। ସେଠି 2,000-4,000 ଲୋକ ବସିବେ, ଯେ ସରକାରଙ୍କୁ ଚେତାବନୀ ଦେବୁ ଯଦି ସରକାର ଆର ସମାଧାନ ଯେମିତି ଦକ୍ଷିଣ ପାର୍ଶ୍ୱରେ ଗୋଟେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ହେଇଛି, ସେମିତି ବାମ ପାର୍ଶ୍ୱରେ ଗୋଟେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କରାଯାଉ, ଯେଉଁଟାକି ଏ ସମସ୍ୟାର ବନ୍ୟା ସମସ୍ୟାର ସ୍ଥାୟୀ ସମାଧାନ ହେଇପାରିବ। ଭଦ୍ରକ ଜିଲ୍ଲା ରାଣୀତାଲଠାରେ ଥିବା ଏକ ଘରୋଇ ଏଟିଏମ୍ରୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ କଟର ସାହାଯ୍ୟରେ ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ତେବେ ସେହି ସମୟରେ ପୋଲିସ ପେଟ୍ରୋଲିଂ କରୁଥିଲା। ପୋଲିସର ଗାଡ଼ି ଆସୁଥିବା ଦେଖି ଲୁଟେରାମାନେ ନିଜର ଯନ୍ତ୍ରପାତି ଛାଡ଼ି ପଳାଇ ଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଯନ୍ତ୍ରପାତି ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।